ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଗକୁ ଜନ୍ମାଷ୍ଟମୀ ଆସୁଛି। ଆପଣମାନଙ୍କୁ ନିଶ୍ଚିନ୍ତ ଆପଣମାନଙ୍କ ବେବିକୁ ମତଲବ ସଜେଇବାର ଅଛି କୃଷ୍ଣ, ମାନେ ଛୋଟ କୃଷ୍ଣ ଭେଷରେ। ତ କେମିତି ଆପଣ ସଜେଇବେ, ତ ତାହାର କିଛି ଆଇଡ଼ିଆ ମୁଁ ନେଇକି ଆସିଛି। ଟଙ୍କାଟେ ବି ଆପଣଙ୍କର ଖର୍ଚ୍ଚ ହେବନି। ଯେଉଁ ଜିନିଷ ଘରେ ଅଛି, ସେଇ ଜିନିଷରେ ହିଁ ଆପଣଙ୍କ ବେବିକି ଆପଣ ବହୁତ ସୁନ୍ଦର ଲୁକ୍ ଦେଇପାରିବେ, ଛୋଟା କୃଷ୍ଣ କରିପାରିବେ। ତ ଚାଲନ୍ତୁ ଜାଣିବା ମୁଁ କେମିତି ମୋ ବେବିକି ଆଜି କୃଷ୍ଣ ଭେଷରେ ସଜଉଛି। ବିଲକୁଲ ମୋର ଆ ଦେହରେ ଟଙ୍କାଟା ବି ଖର୍ଚ୍ଚ ହେଇନି, ନା କଷ୍ଟ୍ୟୁମ୍ରେ ନା କେଉଁଥିରେ ବି ଟଙ୍କାଟା ଖର୍ଚ୍ଚ ହେଇନି। ମୋ ପାଖରେ ଘରେ ଯାହା ସବୁ ପ୍ରଡ଼କ୍ଟ ଥିଲା, ମୁଁ ୟୁଜ୍ ହିଁ କରୁଥିଲି, ସେଇ ସବୁ ପ୍ରଡ଼କ୍ଟରେ ମୁଁ ମୋ ବେବିକି ବହୁତ ସୁନ୍ଦର ଆଉ ବହୁତ କ୍ୟୁଟ୍ କୃଷ୍ଣ କରିଛି। ଆପଣମାନେ ତ ଫଟୋ ଦେଖିକି ଜାଣିସାରିବେନି। ତ ଚାଲନ୍ତୁ, ମୁଁ କ'ଣ କ'ଣ କରିଛି, କେମିତି କରିଛି, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ। କିନ୍ତୁ ତା ଆଗରୁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି। ମୋର ଯେକୌଣସି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚି ପାରିବ। ଆଉ ତ ଚାଲନ୍ତୁ, ମୁଁ ଆଗେ କ'ଣ କଲି, ମୋ ବେବିର ମୁହଁକୁ ୱାଇପ୍ସରେ ଭଲ ଭାବରେ ପୋଛିଦେଲି। ମୋ ବେବିକି ମୁଁ ଆକ୍ଚୁଆଲି କୋଳରେ ହଲେଇ ହଲେଇ ସବୁବେଳେ ଶୁଆଇଦିଏ। ଏବେ ବି ତାକୁ କୋଳରେ ହଲେଇକି ଶୁଆଉଛି ଆଉ ସେଇ ସମୟରେ ମୁଁ ତାକୁ ମେକଅପ୍ କରୁଛି, କାରଣ ଗୋଡ଼ରେ ହଲେଇକି ତାକୁ ମେକଅପ୍ କରିବା ମୋତେ ଟିକେ ଇଜିଲି ଲାଗୁଛି। ଯେହେତୁ ବେବି ଶୋଇପଡ଼ିଛି, ତାକୁ ଆଗେ ମୁଁ ୱାଇପ୍ସରେ ପୋଛି ଦେଇଛି ତା ମୁହଁକୁ। ଅବିକା ତାକୁ ମୁଁ ପାଉଡ଼ର ଲଗାଇଦେବି, ହିମାଲୟ ବେବି ପାଉଡ଼ର। ତ ଭଲ ଭାବରେ ମୁଁ ତାକୁ ପାଉଡ଼ର ଏବେ ଲଗେଇଦେବି ପୁରା, କାରଣ ସେ ମଝିରେ ମଝିରେ ବେବି ମୋର ପୁରା ଟିକେ ଉଠିଲା ଟାଇପ୍ର ହେଇଯାଉଛି। ମୁଁ ତାକୁ ଗୋଡ଼ରେ ଶୁଆଇଲେ କ'ଣ ହେବ କି ସେ ଯେତେବେଳେ ଟିକେ ଉଠିଯିବ, ତା ନିଦ ଟିକେ ଚାଇଁଆ ହେଇଯିବ। ମୁଁ ତାକୁ ଗୋଡ଼ରେ ହଲେଇ ଦେଲେ ସେ ଆରାମସେ ଶୋଇପଡ଼ିବ। ତ ସେଥିପାଇଁ ମୋତେ ମେକଅପ୍ କରିବା ବି ସୁବିଧା ହେଉଛି। ଏବେ ପାଉଡ଼ର ଲଗା ପୁରା ସରିଗଲା। ମୋ ବେବିକି ମୁଁ ବହୁତ ଭଲ ଭାବରେ ପାଉଡ଼ର ଲଗେଇଦେଲି। ଏବେ ତା'ର ଆଇବ୍ରୋ କରିବି। ବେଶୀ କିଛି ତା ଫେସ୍ରେ ମୁଁ ମେକଅପ୍ ଜିନିଷ ୟୁଜ୍ କରୁନି, କାରଣ ତା'ର ସ୍କିନ୍ଟା ବହୁତ ସେନ୍ସିଟିଭ୍। ଛୋଟ ଛୁଆ, ଛୋଟ ବେବିର ସ୍କିନ୍, ତ କିଛି ୟୁଜ୍ ନ କରିବାଟା ବେଶୀ ବେଟର୍, କାହିଁକିନା କିଛି ଇନଫେକ୍ସନ୍ ଯଦି ହେବ, ସେଥିପାଇଁ ମୋ ଡର ବି ଲାଗୁଛି। ତେଣୁକରି ମୁଁ ଯେତିକି ଆବଶ୍ୟକତା ଜଷ୍ଟ ଟିକେ ଟିକେ ଆଉ ବ୍ରାଣ୍ଡ ଜିନିଷ ହିଁ ତା ମୁହଁରେ ଜଷ୍ଟ ଟିକେ ଟିକେ ୟୁଜ୍ କରୁଛି। ଇଆଡ଼ୁ ସିଆଡ଼ୁ କିଛି ବି ୟୁଜ୍ କରୁନି। ତ ଆଇବ୍ରୋଟା ତା'ର ହେଇଗଲା। ତାପରେ ଏବେ ତା କୁକୁମଟା ଆମେ କରିବା। ତ ତା କୁକୁମ କରିବା ବି ମୋତେ ଆଜି ବହୁତ କଷ୍ଟ ହେଇଛି, କାରଣ ସେ ବାରମ୍ବାର ଉଠିଯାଉଛି। ମୁଁ ଦୁଇଥର ତିନିଥର ତାକୁ ପୋଛିକି ଏଇଟା 3 ନମ୍ବର କୁଙ୍କୁମ ଯେଉଁଟାକି ମୋର ଠିକ୍ ହେଉଛି, କାରଣ ବେବି କେତେବେଳେ ମୁଣ୍ଡକୁ ହଲେଇ ଦେଉଛି, କେତେବେଳେ କ'ଣ କରୁଛି। ଯେହେତୁ ଛୋଟ ବେବି, ମାତ୍ର 15 ମାସର ମୋ ଝିଅ ଛୋଟଟା, ତ ଟିକେ ସେଥିପାଇଁ ଅସୁବିଧା ହୁଏ। ତ କିଛି ନାହିଁ, ବହୁତ ଆରାମସେ ମୁଁ ତାକୁ କିନ୍ତୁ ନେଇଗଲି। ତା କୁଙ୍କୁମଟା ବହୁତ ଆରାମସେ ହେଇଗଲା। ତ ଦେଖନ୍ତୁ, ତା କୁଙ୍କୁମ କେତେ ସୁନ୍ଦର ଭାବରେ ମୁଁ ତାକୁ ଲଗେଇଛି। ରେଡ଼୍ କଲର୍ ଭିତରେ ହ୍ୱାଇଟ୍ କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ବି ମୋ ବେବି ଦେଖାଯାଉଛି। ତାପରେ ତା'ର ଦୁଇ ଆଖି ସାଇଡ଼୍ରେ ବି କୁଙ୍କୁମରେ ସଜା ହେଇଛି, ମୁଁ ସଜେଇ ଦେଇଛି। ତା ଓଠ ତଳେ ବି ମୁଁ କୁଙ୍କୁମରେ ବହୁତ ଭଲ ଭାବରେ ମଧ୍ୟ ସଜେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତା'ର କୁଙ୍କୁମ କରିଦେଲି। ଏବେ ତାକୁ ଜଷ୍ଟ ହାଲକା କିନି ଲିପଷ୍ଟିକ୍ ଲଗେଇବି, ଜଷ୍ଟ ଟିକେ ନାକୁ ତା ଓଠରେ ଲଗେଇବି, ଲୁକ୍ଟା ବହୁତ ଟିକେ ସୁନ୍ଦର ଆସିବା ପାଇଁ। ସେଇଟା ବି ଦେଖନ୍ତୁ, ମୁଁ ଲଗେଇ ଦେଇଛି। ବହୁତ ହାଲକା କିନି ଜଷ୍ଟ ଟିକେ ନାକୁ ମୁଁ ଲଗେଇଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଜିନିଷ ନେଇଛି ମୋ ବେବିକୁ ସଜେଇବା ପାଇଁ। ମୋ ପାଖରେ ଏଇଠି ଗୋଟେ ଗାମୁଛା ଥିଲା, ସମ୍ବଲପୁର ଗାମୁଛା, ତ ମୁଁ ସେଇ ଗାମୁଛାଟା ନେଇଯାଇଛି। ଆଉ ତା ସହିତ ମୋର ମୋ ଝିଅର ଗୋଟେ ଚୁନି ଥିଲା, ସେଇଟା ମଧ୍ୟ ମୁଁ ନେଇଯାଇଛି। ଆଉ ମୟୂର ଚୂଳ ଆଉ କିଛି ମୋର ନେକଲେସ୍, ବଇଁଶୀ ଆଉ ଗୋଟେ କପଡ଼ା ଥିଲା ବି କାନ୍ଧରେ ପକାଇବା ପାଇଁ, ସେଗୁଡ଼ା ମଧ୍ୟ ମୁଁ ନେଇଯାଇଛି। କୁଙ୍କୁମ ଫୁଙ୍କୁମ ଏଗୁଡ଼ା ମଧ୍ୟ ନେଇଯାଇଛି। ତ ତା ଚୁଡ଼ି ଏବେ ମୁଁ ଝିଅର କାଢ଼ି ଦେଉଛି, କାହିଁକିନା ତାକୁ ମୁଁ ଅବିକା ତା'ର ଗୋଲ୍ଡର ଚୁଡ଼ି ପିନ୍ଧେଇ ଦେବି। ଯେହେତୁ କୃଷ୍ଣର ଭେଷରେ ଟିକେ ଗେଟଅପ୍ଟା ଟିକେ ଅଲଗା ଆଉ ସୁନ୍ଦର ବି ଆସିବ। ଆଉ ଝିଅ ପାଦରେ ମୁଁ ଅଳତା ମଧ୍ୟ ଲଗେଇ ଦେଇଛି। ତ ଝିଅକୁ ବହୁତ କଷ୍ଟ ହେଲା ଉଠେଇବା ପାଇଁ। ଆଉ ଝିଅ ଉଠିଗଲା ପରେ ତାକୁ ସଜ ମଧ୍ୟ କରିବାକୁ ପଡ଼ୁଛି। ଆଉ ଏବେ ଦେଖନ୍ତୁ, କେତେ କଷ୍ଟ କାମ, ଦୁନିଆରେ ସବୁଠାରୁ କଷ୍ଟ କାମ ଷ୍ଟାର୍ଟ ହେଇଗଲା। କାରଣ ଝିଅ ଉଠିଗଲା, ଝିଅ ସହଜରେ ସଜ ହେବ ନାହିଁ। ଝିଅକୁ ସଜ କରିବାକୁ ବହୁତ କସରତ ଦରକାର। ତ ଚାଲନ୍ତୁ, ଦେଖନ୍ତୁ ମୁଁ ଏବେ କେତେ କସରତ ମୋ ଝିଅ ସହିତ କରୁଛି। ଖାସ୍ କରିକି ଏଇ ଯେଉଁ ଗାମୁଛାଟା ମୁଁ ନେଇଛି ଝିଅକୁ ପିନ୍ଧିବା ପାଇଁ, ମୋତେ ବହୁତ କଷ୍ଟ ହେଇଛି ଆଉ ବହୁତ କସରତ ମୋତେ କରିବାକୁ ମଧ୍ୟ ପଡ଼ିଛି, କାରଣ ମୁଁ ଯେତେ ଥର ପିନ୍ଧଉଛି, ମୋ ଝିଅ ସେତେ ଥର ତାକୁ ଖୋଲିକି ଫୋପାଡ଼ି ଦେଉଛି। ଆଉ ଫାଇନାଲି ଲାଷ୍ଟକୁ ସେ ତାକୁ ପିନ୍ଧିଲା ମଧ୍ୟ, କିନ୍ତୁ ମାତ୍ର କେତେ ସମୟ ପାଇଁ ଆପଣ ଜାଣିଛନ୍ତି? ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ କେତେ ସମୟ ପାଇଁ ମୋ ଝିଅ ପିନ୍ଧିଥିବ। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ତ ଛାଡ଼ନ୍ତୁ, ତାପରେ ମୁଁ କହିବି ମୋ ଝିଅ କେତେ ସମୟ ପାଇଁ ପିନ୍ଧିଲା। ତାପରେ ତାକୁ ସବୁ ଖୋଲି ଖାଲି ଫୋପାଡ଼ି ଦେଲା, କାନ୍ଦିଲା, ବିଲକୁଲ ପିନ୍ଧିଲାନି। ବାଧ୍ୟ ହେଇକି ତାପରେ ସବୁ ମୁଁ ତାକୁ ଖୋଲିଦେଲି। ଆଉ ଯେହେତୁ ମେକଅପ୍ଟା ନେଇଛି, ଏତେ ସୁନ୍ଦର ମେକଅପ୍ଟା, ସଜ ମଧ୍ୟ ହେଇଛି, ତ ମୁଁ ତାକୁ ରାଧା ବି କରିଦେଲି ଆଜି। କୃଷ୍ଣ ବି ଆଜି ମୋ ଝିଅ ହେଇଗଲା, ରାଧା ବି ହେଇଗଲା। ତ ରାଧା ପାଇଁ ତ ମୁଁ କେମିତି କ'ଣ କଲି, ସେଇଟା ମୁଁ ଆଉ ମେକଅପ୍ର କିଛି ମୁଁ ସେଇଟା ଭିଡ଼ିଓ କରିପାରିଲିନି, ଯେହେତୁ ଝିଅ ଉଠି ଯାଇଥିଲା, ତାକୁ ଧରିକି କରିବାକୁ ପଡ଼ିଲା। କିନ୍ତୁ କୃଷ୍ଣର ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓଟାକୁ ଆପଣ ଜମା ବି ସ୍କିପ୍ କରିବେନି, ସ୍କିପ୍ କଲେ ଜାଣିପାରିବେନି। ତ ଦେଖନ୍ତୁ ମୋତେ କେତେ କଷ୍ଟ ହେବାକୁ ପଡ଼ିଛି ଏଇ ଗାମୁଛା ପିନ୍ଧିବା ପାଇଁ ତାକୁ। ଫାଇନାଲି ଏତେ କସରତ ମୁଁ କଲା ପରେ ଦେଖନ୍ତୁ ମୋ ଝିଅ ଏବେ ସଜ ହେଇଯାଇଛି। କୃଷ୍ଣ ବେଶରେ କେତେ କ୍ୟୁଟ୍ ଦେଖାହେଉଛି, କାରଣ ଏବେ ଲକଡାଉନ୍ ଟାଇମ୍, ଆମେ ଘରେ ଆମେ ଏମିତି ଛୋଟ ଛୁଆଙ୍କୁ ସଜ କରିପାରିବା ୱିଦାଉଟ୍ ଟଙ୍କାଟା ଖର୍ଚ୍ଚ ବି ନାହିଁ ମନିର। ମୋର ବିନା ମନିରେ ମୋ ଝିଅ କେତେ ସୁନ୍ଦର ଦେଖାହେଉଛି, ଆପଣ ଦେଖିପାରୁଥିବେ କୃଷ୍ଣ ବେଶରେ। ତ କେମିତି ଆପଣଙ୍କୁ ମୋ ଝିଅ ଲାଗିଲା ଆଜି କୃଷ୍ଣ ଗେଟଅପ୍ରେ, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋ ପାଖରେ ଯେତିକି ଫୁଲ ଗଛ ଥିଲା, ମୁଁ ସବୁ ଥୋଇ ଦେଇଛି ତା ଚାରିପଟେ। ଦେଖନ୍ତୁ, ସେ ବହୁତ ସୁନ୍ଦର ଭାବରେ ତାର ଖେଳୁଛି ବସିକି, କେତେ କ୍ୟୁଟ୍ ହେଇଛି। ଆମ ଫୁଲ ବି ଆଜି ଯେତିକି ଗଛରେ ଫୁଟିଥିଲା, ମୁଁ ସେତିକି ଚାରିଆଡ଼େ ରଖିଦେଇଛି। ଦେଖନ୍ତୁ, ମୋ ଝିଅକୁ ରାଧା ବେଶ ବି ସଜେଇଦେଲି। କୃଷ୍ଣ ଭଲ ଲାଗୁଛି ବେଶୀ ନା ରାଧା ବେଶଟା ବେଶୀ ଭଲ ଲାଗୁଛି? ମୋ ଝିଅକୁ କେଉଁଟା ମାନୁଛି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୋ ଝିଅ ଦେଖନ୍ତୁ, ରାଧା ବି ଆଜି ହେଇଗଲା, କୃଷ୍ଣ ବି ହେଇଗଲା, ଦୁଇଟା ଯାକ ଆଜି ସେ ହେଇଗଲା। ମୋର ଗୋଟେ ବହୁତ ବଡ଼ ଟେନସନ୍ ବି ଗଲା। ଝିଅକୁ ସଜେଇବି ସଜେଇବି ବହୁତ ଟେନସନ୍ରେ ଥିଲେ, ଆଜି ସେଇଟା ବି ମୋର ସରିଯାଇଛି ଟେନସନ୍। ବଟ୍ ଏବେ ମୋ ଝିଅକୁ ଦେଖନ୍ତୁ। This could be good for me. Lately, I was feeling like I need a purpose. But when you talk to me, give me the impression that I won't scratch your surface. And I could walk for days, searching for your praise.